ମୁଁ ଭାରି ସରଳ, ସଂସ୍କାରୀ। ଏହା ପ୍ରମାଣ କରିବା ଲାଗି ମୋତେ ଅନ୍ୟ କାହାକୁ କୁସଂସ୍କାରୀ ଏବଂ ଜଟିଳ ବୋଲି ବଖାଣିବାକୁ ପଡ଼ିବ। ମୁଁ ସୁନ୍ଦର, ତେବେ ମୋର ରୂପକୁ ଅନ୍ୟ କାହା ସହିତ ତୁଳନା କରି ମୋତେ ରୂପବତୀ ହେବାକୁ ପଡ଼ିବ। ମୁଁ ମହାନ, ଏଇଟା ଠିକ୍ ଅଛି, କିନ୍ତୁ ଅନ୍ୟ କାହାକୁ ଛୋଟ କରି ମୋତେ ମହାନତା ପ୍ରମାଣିତ କରିବାକୁ ପଡ଼ିବ। ଯଦି ଏସବୁ କରିବାକୁ ପଡ଼ୁଛି, ତେବେ ମୁଁ କି ମହାନ ହେଲି? ଯଦି ମୁଁ ଗୁଣବାନ, ଯଦି ମୁଁ ସରଳ, ଯଦି ମୁଁ ସଂସ୍କାରୀ, ଯଦି ମୁଁ ମହାନ, ତେବେ ମୋର କାର୍ଯ୍ୟ ଦ୍ୱାରା ମୋତେ ଲୋକ ଚିହ୍ନିବେ, ନୁହେଁ କି କାହାକୁ ଛୋଟ କରି ଏସବୁକୁ ପ୍ରମାଣିତ କରିବାକୁ ପଡ଼ିବ। ମଣିଷର ଜ୍ଞାନ ତାର ବ୍ୟବହାରରୁ ଜଣାପଡ଼େ, ମଣିଷର ଯୋଗ୍ୟତା ତା କର୍ମରୁ ଜଣାପଡ଼େ, ମଣିଷର ପରିଚୟ ତା ପରିବାରରୁ ଜଣାପଡ଼େ, ନୁହେଁ କି କାହାକୁ ଛୋଟ କରି କି ଭୁଲ ପ୍ରମାଣିତ କରି ଏସବୁକୁ ଜଣାଇବାକୁ ପଡ଼ିଥାଏ। ଆଜି ମୋର ଏ କଥାଟି କେମିତି ଲାଗିଲା? ଆମର এই ଲିପନ୍ ଆର୍ଟଟି ଆଜି କମ୍ପ୍ଲିଟ୍ ହେଇଛି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଛି, ଜୟ ଜଗନ୍ନାଥ।